ଗଞ୍ଜାମ ଜିଲ୍ଲାର ବିଟେକ୍ ଛାତ୍ର ଅନନ୍ୟଙ୍କ ଅନନ୍ୟ ପ୍ରୟାସ। କରୋନା କାଳରେ ସାଧାରଣ ରୋଗୀଙ୍କ ପାଇଁ ବନିଲେ ଭଗବାନଙ୍କ ଦୂତ। ନିଜ ଜ୍ଞାନ କୌଶଳରେ ତିଆରି କରିଛନ୍ତି ଭେଣ୍ଟିଲେଟର। ପ୍ରାୟତଃ ସମୟରେ କରୋନା ଆକ୍ରାନ୍ତ ରୋଗୀଙ୍କର ଅକ୍ସିଜେନ୍ ଅଭାବରୁ ମୃତ୍ୟୁ ଘଟୁଛି। କାରଣ ସାଧାରଣତଃ ମେଡିକାଲରେ ଯେତେ ପରିମାଣରେ ରୋଗୀ ଥାନ୍ତି ସେତେ ପରିମାଣରେ ଭେଣ୍ଟିଲେଟର ଆୟୋଜନ ହୋଇପାରିନଥାଏ, ଫଳରେ ରୋଗୀର ଅକାରଣରେ ମୃତ୍ୟୁ ଘଟିଥାଏ। ତେବେ ଏସବୁ ସମସ୍ୟାର ସମାଧାନ ବାହାର କରିଛନ୍ତି ଗଞ୍ଜାମ ଜିଲ୍ଲା ଭଞ୍ଜନଗର ସହରର ବିଟେକ୍ ତୃତୀୟ ବର୍ଷର ଛାତ୍ର ଅନନ୍ୟ ଅପ୍ରମ୍ୟ। ଭୁବନେଶ୍ୱରରେ ରହି ଇଞ୍ଜିନିୟରିଂ କରୁଛନ୍ତି। ଲକଡାଉନ ପରଠାରୁ କଲେଜ ବନ୍ଦ ହେବା ପରେ ସେ ନିଜ ଘରେ ରହୁଛନ୍ତି। ବାପାଙ୍କ କଥାରେ ଅନୁପ୍ରାଣିତ ହୋଇ କରୋନା ସମୟରେ ରୋଗୀଙ୍କ ପାଇଁ କିଛି କରିବାର ଜିଜ୍ଞାସା ମନକୁ ଆସିଥିଲା। ନିଜ ଅଧ୍ୟାପକଙ୍କ ପରାମର୍ଶ କ୍ରମେ 8 ଜଣ ସାଙ୍ଗକୁ ନେଇ ଏକ ଟିମ୍ ଗଠନ କରି ଆରମ୍ଭ କରିଥିଲେ ଭେଣ୍ଟିଲେଟର ପ୍ରସ୍ତୁତ। ଏହି ଜିନିଷଟି ୟୁନିଭର୍ସିଟି ଅଫ୍ ସିକାଗୋ ମେଡିସିନ୍ ଅଣ୍ଡରରେ ରିସର୍ଚ୍ଚ ଅଲରେଡ଼ି ଚାଲିଥିଲା। ସେହି ଜିନିଷକୁ ଦେଖି ଆମେ ବହୁତ ଖୁସି ହେଇଥିଲୁ ଯେ ଏମିତି ଗୋଟେ ଜିନିଷ ଅଛି ଯେଉଁଟା USAରେ ଚାଲିଛି ଆଣ୍ଡ ଆମେ ସେଇଟାକୁ ଇଣ୍ଡିଆରେ କେମିତି କରିପାରିବା, ସେଇ ଜିନିଷ ଉପରେ ଆମେ ରିସର୍ଚ୍ଚ କରିବା ଷ୍ଟାର୍ଟ କରିଥିଲୁ। ପାଖାପାଖି 2-3 ମାସ ଆମେ ରିସର୍ଚ୍ଚରେ ହିଁ ଦେଇଥିଲୁ। ତାପରେ ଆମେ ଆମ ପ୍ରଡ଼କ୍ଟ ଡେଭଲପମେଣ୍ଟ ଉପରେ ଧ୍ୟାନ ଦେଇଥିଲୁ। ଆରାଉଣ୍ଡ 4 ମାସ ଖଣ୍ଡେ ଆମେ ଏଇ ଜିନିଷ ଉପରେ କାମ କରୁଛୁ ଆଉ ଡକ୍ଟର ସୁରଜ ଶର୍ମାଙ୍କ ଗାଇଡ଼େନ୍ସ ଅଣ୍ଡରରେ ଆମେ ଏଇ ଜିନିଷଟି ପୁରା କରୁଛୁ। ଆମେ 7-8 ଜଣଙ୍କର ଟିମ୍ ମିଶିକି ଏଇ ପୁରା ଡେଭଲପମେଣ୍ଟାଲ ଷ୍ଟେଜ୍କୁ ଏଇ ପ୍ରଡ଼କ୍ଟକୁ ଆଣିଛୁ। ଆଜିକା ଦିନରେ ଲୋକ ଏଇଟାକୁ ଏକ୍ସେପ୍ଟ କରୁଛନ୍ତି, ସେଇଟା ଶୁଣିକି ବହୁତ ଖୁସି ଲାଗୁଛି। ପ୍ରଥମେ ସେମାନଙ୍କୁ ଅକ୍ସିଜେନ୍ ହୁଡ୍, ରିଙ୍ଗ ସେଟ୍, ନେକ୍ ସିଲ୍, ବ୍ୟାକ୍ଟେରିଆଲ ଫିଲ୍ଟର, ପି ଭଲ୍ଭ, 3-way କନେକ୍ଟର, ଟବିଙ୍ଗ ସର୍କିଟ, ଆମ୍ବୁ ବେଗ୍ ସଂଗ୍ରହ କରିବାକୁ ପଡିଥିଲା। ଏହିସବୁ ସାମଗ୍ରୀରେ ପ୍ରସ୍ତୁତ ହୋଇଛି ଏହି ସ୍ୱଦେଶ ଭେଣ୍ଟିଲେଟର। ପ୍ରସ୍ତୁତ ପରେ ଏହି ସ୍ୱଦେଶ ଭେଣ୍ଟିଲେଟରର ନାମ ଦିଆଯାଇଛି ଶ୍ୱାସର। ଏହି ସ୍ୱଦେଶ ଯନ୍ତ୍ରଟିକୁ ଘରେ ଅମ୍ଳଜାନ ସିଲିଣ୍ଡର ବ୍ୟବହାର କରୁଥିବା ରୋଗୀ ଏବଂ ଯେଉଁମାନଙ୍କ ପାଖରେ ସିଲିଣ୍ଡର ଅଭାବ ସେମାନେ ମଧ୍ୟ ଆମ୍ବୁବେଗକୁ ହାତରେ ପମ୍ପିଙ୍ଗ କରି ବ୍ୟବହାର କରିପାରିବେ। ଅନ୍ୟପଟେ ଏହି ସ୍ୱଦେଶ ଯନ୍ତ୍ର ଶ୍ୱାସର ଦାମ ମାର୍କେଟରେ କମ୍ ରହିବ, ଯାହାକୁ ସବୁ ବର୍ଗର ଲୋକେ ଆରାମରେ କ୍ରୟ କରିପାରିବେ। ଲକଡାଉନରେ ଖାଲି ବସୁଛନ୍ତି ସମସ୍ତେ, ମୁଁ ଥରେ କହିଲି ଯେ କୋଭିଡ୍ ପେସେଣ୍ଟ ପାଇଁ କିଛି ଗୋଟେ ଯଦି ଆମେ କିଛି କରିପାରିବା ବୋଲେ କିଛି ଲୋକଙ୍କର ଉପକାରରେ ଆସିପାରିବ। ସେମାନେ ତାଙ୍କ ଟିଚର ଦ୍ୱାରା କେଉଁ ଜାଗାରେ ସେମାନେ କେଉଁଠି ଯେଉଁ ଜାଗାରେ ଆର ନଲେଜଟା ମିଳିବ, ଏ ଯେଉଁ ନିଶ୍ୱାସ ପ୍ରଶ୍ୱାସର ପ୍ରୋବ୍ଲେମ ଯୋଗୁଁ ଲୋକଙ୍କର ଡେଥ୍ ହୋଇଯାଉଛି, ସେହି ହିସାବରେ ତା'ର ଗୋଟେ ମାଇଣ୍ଡକୁ ଆସିଲା। ସେ ତା'ର ସାଙ୍ଗକୁ ଦେଖିକି ସେମାନଙ୍କର ସଜେସନ୍ ନେଇ ସାଙ୍ଗମାନେ ବହୁତ ତା'ର ହେଲ୍ପ କରୁଛନ୍ତି। ଇଏ ବି ତା'ର ପ୍ରଚେଷ୍ଟାରେ ଆଜି ତ ବବଲ୍ ହେଲମେଟ୍ ଗୋଟେ ଶ୍ୱାସନାର ବୋଲି ନାଁ ଦେଇକି ସେମାନେ କରିଛନ୍ତି। କେଉଁଠୁ କେଉଁ ପ୍ରଡ଼କ୍ଟ ଆଣି କେଉଁଠୁ କେଉଁ ନଲେଜ୍ ନେଇକି କେଉଁଠୁ କେଉଁ ଟେକ୍ନୋଲୋଜିକୁ ଅନୁସନ୍ଧାନ କରିକି ଆଜି ଗୋଟେ ଯେଉଁ ସକ୍ସେସ୍ କରିଛନ୍ତି, ସେଇଟା ଲୋକଙ୍କର ପାଖରେ ପହଞ୍ଚିକି ଆହୁରି ଉପକୃତ ହୋଇପାରିବ, ସେଇଟା ଭଗବାନଙ୍କ ଠାରେ ଜଗନ୍ନାଥ ମୁଁ ପ୍ରାର୍ଥନା କରୁଛି। ଅନନ୍ୟ ଅପ୍ରମ୍ୟଙ୍କ ଏହି ଅନନ୍ୟ ପ୍ରୟାସ ଦ୍ୱାରା ବହୁତ ରୋଗୀଙ୍କ ଜୀବନ ବଞ୍ଚିଯିବ ବୋଲି ଆଶା କରାଯାଉଛି। ତାଙ୍କର ଏହି କାମ ପାଇଁ ବାପା ମାଙ୍କ ସମେତ ଉକ୍ତ ଅଞ୍ଚଳବାସୀ ଓ କଲେଜର ଅଧ୍ୟାପକମାନେ ବେଶ ଗର୍ବିତ ଅନୁଭବ କରୁଛନ୍ତି। ଭଞ୍ଜନଗରରୁ ନଚିକେତା ପ୍ରଧାନ, କୋଣାର୍କ ନ୍ୟୁଜ।